କ୍ୟାନ୍ସର ଯୁଦ୍ଧରେ ହାରିଗଲେ ରାଜେଶ୍ୱରୀ, ମନ ଭାଙ୍ଗିଲା ଖଳନାୟିକାଙ୍କ ପରଲୋକ। ଜୀବନ ଯୁଦ୍ଧର ସେ ଥିଲେ ବାଜିଗର, କଳାକାର ଜଗତରେ ଶୋକର ଛାୟା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଓଡ଼ିଆ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କର ଦେହାନ୍ତ ଘଟିଛି। ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ରାଜେଶ୍ୱରୀ। ଏକାଧିକ ଓଡ଼ିଆ ସିରିଏଲ ଓ ଫିଲ୍ମରେ ଅଭିନୟ କରି ପ୍ରଶଂସା ସାଉଣ୍ଟିଥିଲେ ସେ। ବିଶେଷକରି ଖଳନାୟିକା ଭୂମିକାରେ ଲୋକଙ୍କ ମନ ଜିତିଥିଲେ। ଧାରାବାହିକ ଉଆସୀ କନ୍ୟାରେ ଅଳକା ଚଳଚ୍ଚିତ୍ରରେ ଅଭିନୟ କରି ସେ ଘରେ ଘରେ ବେଶ୍ ପରିଚୟ ହାସଲ କରିଥିଲେ। ହେଲେ ଜୀବନର ପ୍ରତିଟି ସଂଘର୍ଷକୁ ପଛରେ ପକାଇ କର୍କଟ ଭଳି ଦୁଃସାଧ୍ୟ ରୋଗକୁ ଜିତିଥିବା ସେହି ସାହସୀ ଝିଅ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଏହାକୁ ନେଇ ପରିବାରଠୁ ଆରମ୍ଭ କରି ସମ୍ପର୍କୀୟ, ପଡ଼ୋଶୀ ଓ ସିନେମା ଜଗତ ସମସ୍ତେ ତାଙ୍କୁ ଆଜି ମନେ ପକାଇ କାନ୍ଦୁଛନ୍ତି। କାରଣ ରାଜଶ୍ରୀ ବାସ୍ତବ ଜୀବନରେ ଜଣେ ସରଳ, ନିଷ୍କପଟ, ମେଳାପି ଓ ହସମୁଖୀ ଝିଅ ଥିଲେ। ହାରିକି ନୁହେଁ, ଜୀବନକୁ ପ୍ରତି ମୁହୂର୍ତ୍ତରେ ଜିତିକି ଜୀବନ ବିତାଇବାକୁ ଉପଦେଶ ଦେଉଥିଲେ। ମୁଁ ନିର୍ଦ୍ଦେଶକ ହିସାବରେ ବହୁତ ପିଲା ତିଆରି ହେଇଛନ୍ତି ମୋ ହାତରେ, କିନ୍ତୁ ମୁଁ କହିବି ସେମାନଙ୍କ ଭିତରେ ଗୋଟେ ବହୁତ ଟ୍ୟାଲେଣ୍ଟେଡ୍ ଆଉ ବହୁତ ଡେଡିକେଟେଡ୍ ଆର୍ଟିଷ୍ଟଟେ ଥିଲା, ବହୁତ ସିନ୍ସିୟର। ତ ସିଏ ହଠାତ୍ କିନା ଏମିତି ଚାଲିଯିବ, କାହିଁକିନା 2018 ପରେ ଯେତେବେଳେ ତା'ର କ୍ୟାନ୍ସର ଡିଟେକ୍ଟ ହେଲା, ଆମମାନେ ତାକୁ ଦେଖିକି ବେଳେବେଳେ ସରପ୍ରାଇଜ୍ ହେଇଯାଉ ଯେ ସେ କେମିତି ଏମିତି ନିଜକୁ ମେଣ୍ଟେନ୍ କରିପାରୁଛି, ନିଜକୁ କେମିତି ଏମିତି ମାନେ ଏତେ ଷ୍ଟ୍ରଙ୍ଗଲି କେମିତି ସିଏ ରହିପାରୁଛି। ତ ଡକ୍ଟର, ହସ୍ପିଟାଲ ସବୁ ଜିନିଷ ସିଏ ନିଜେ ନିଜେ କୋଅର୍ଡିନେଟ୍ କରିଦିଏ, ନିଜେ ଫୋନ୍ କରିଦେବ, ନିଜେ ହସ୍ପିଟାଲ ପଳେଇବ, ନିଜେ ଯାଇକି ଦେଖେଇଦେବ, ତେଣୁ ସିଏ ବହୁତ ଷ୍ଟ୍ରଙ୍ଗ, ସିଏ ଯେ ଫାଇଟର। ତ ସଡନ୍ଲି ଏମିତି ତା'ର ମାନେ ହେବ, ଇଟ୍ ଇଜ୍ ରିଏଲି ଅନଏକ୍ସପେକ୍ଟେଡ୍। କାଲି ହେଡ଼୍ଏକ୍ ଆସିଲା ତା ଖରାବେଳେ, ଯାଇକି ଆଡ଼ମିଟ୍ ହେଲା ହସ୍ପିଟାଲରେ, ତାପରେ NS ଦେଇ ଟିକେ ଷ୍ଟେବଲ୍ କରିବ କ'ଣ ହେବ। ମୁଣ୍ଡବିନ୍ଧାଟା ତା'ର କମିଯାଇଥିଲା, କିନ୍ତୁ ସେ ତାକୁ ତା'ପରେ ଷ୍ଟେରଏଡ୍ ଆଉ NS ଆଉ ପେନ୍ କିଲର୍ ଦେଲେ, ତ ନିଦଟା ତ ହେବ, ତ ସେ 2-4 ଘଣ୍ଟା ଶୋଇବା କଥା, ଶୋଇଲେ ତା'ପରେ ସେ ଉଠିଯାଏ। ତା'ପରେ 2-4 ଘଣ୍ଟା ପରେ ଯେତେବେଳେ ସେ ଉଠିଲାନି, ଆଉ ଉଠେଇଲା ପରେ ତା'ପରେ ଆମେ ଧରିକି ଆସିଲୁ ଏଠି। କେମୋଥେରାପି ସେଗୁଡ଼ାକ ମଧ୍ୟ ତା'ର ରିଆକ୍ସନ୍ ମଧ୍ୟ କମିଥିଲା, ତା'ପରେ ମଝିରେ ମଝିରେ ଯେଉଁ ବାହାରୁଥିଲା ତ ସେଇଟାକୁ ଆମେ ଜଗିବାକୁ ପଡ଼ୁଥିଲା। ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିବା ରାଜେଶ୍ୱରୀ ପ୍ରଥମେ ଆଙ୍କରିଂରୁ କରିୟର ଆରମ୍ଭ କରିଥିଲେ। ଉପସ୍ଥାପିକାରୁ ସେ ସାଜିଥିଲେ ଅଭିନେତ୍ରୀ, ବସୁନ୍ଧରା ଧାରାବାହିକରୁ କାମ ଆରମ୍ଭ କରିଥିଲେ। 2018 ତୋ ପାଇଁ ମୁଁ ସିରିଏଲ୍ରେ ସୁଟିଂ ସମୟରେ ହିଁ ତାଙ୍କୁ କ୍ୟାନ୍ସର ବୋଲି ଜଣାପଡ଼ିଥିଲା, ଆଉ ସେ ଅଭିନୟ ଛାଡ଼ିଥିଲେ। କ୍ୟାନ୍ସରକୁ ଜିତି ପୁଣି ଷ୍ଟାର କିରଣରେ ସୁଟିଂ ଆରମ୍ଭ କରିଥିଲା ବେଳେ ତାଙ୍କର ଆଜି ଦେହାନ୍ତ ହୋଇଛି। ତାଙ୍କର ପ୍ରଥମ ଚଳଚ୍ଚିତ୍ର ସତ୍ୟମେବ ଜୟତେ, ଏହାପରେ ଆରେ ସାଥିୟା, ବ୍ଲାକ୍ମେଲ୍ରେ ସେ ଜବରଦସ୍ତ ଅଭିନୟ କରିଥିଲେ। ଧାରାବାହିକ ଉଆସୀ କନ୍ୟା, ତୋ ପାଇଁ ମୁଁ, ବସୁନ୍ଧରା, ସଂସ୍କାର, ସ୍ୱାଭିମାନୀ, ଦେବୀ, କୁମକୁମ ଇତ୍ୟାଦିରେ ରାଜେଶ୍ୱରୀଙ୍କ ଅଭିନୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ବିଶେଷତଃ ନେଗେଟିଭ୍ ରୋଲ୍ ପାଇଁ ରାଜେଶ୍ୱରୀ ଖୁବ୍ ଲୋକପ୍ରିୟତା ସାଉଁଟିଥିଲେ। ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ତାଙ୍କୁ ତୁରନ୍ତ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ରାଜେଶ୍ୱରୀ। ଆଜି ବି ଆମ ହୃଦୟରେ ସେ ଏମିତି ଗୋଟେ ସ୍ଥାନ ନେଇଛି, ତା ବୟସ ଅନୁସାରେ ସେ ସ୍ଥାନ ଆଉ କେହି ନେଇପାରିବେନି। କୌଣସି ମୁହୂର୍ତ୍ତରେ ବି ସେ ସାମ୍ନା ଲୋକଠୁ ସିମ୍ପାତି ନେବା ପାଇଁ ଚାହିଁଲେ, ବରଂ ଆମେ ଭାବୁ ଯେ ମଣିଷର କ'ଣ ଟିକେ ଖଣ୍ଡିଆ ହେଇଗଲେ ସିଏ ଆଉ ଜଣଙ୍କ ପାଖରେ ଆଉ ଜଣଙ୍କର ଆଟେନସନ୍ ଚାହେ ନା, କିନ୍ତୁ ସିଏ ସେଭଳି ନଥିଲା। ଆମର ଏବେ ଗତ କିଛି ମାସ ତଳେ ଦେଖା ବି ହେଇଥିଲା, ଏବଂ ସେଠି ସିଏ ଏମିତି ଭାବରେ ମିଶୁଥିଲା, ଦେଖିଥିବା ଲୋକ ଆଶ୍ଚର୍ଯ୍ୟ ହେବେ, ସେ କେବେ କହିନାହିଁ ଯେ ତା ଭିତରେ ଗୋଟେ ପେନ୍ ଅଛି। ଆଜି ଆଉ କହିବାର କିଛି ନାହିଁ, ଆମେ ବୁଢ଼ା ବୁଢ଼ା ଥାଇକି ଝିଅ ଗୁଡ଼ା ପଳାଉଛୁ, ମୋ ପାଖରେ ଆଉ କିଛି ଶବ୍ଦ ନାହିଁ କହିବା ପାଇଁ। ଲାଷ୍ଟ ମୋତେ 14 ଦିନ ଫୋନ୍ କରିଥିଲା, ମୋ ଜନ୍ମଦିନ ସେ କେବେ ଭୁଲି ନାହିଁ, ମୋ ଝିଅଟା କ'ଣ କହିବି, ମୋ ପାଖରେ ଶବ୍ଦ ନାହିଁ। ଆଉ ଅଲିଉଡ଼ରୁ ଜଣେ ଜଣେ ଦିଗ୍ଗଜ କଳାକାର ବିଦାୟ ନେଉଛନ୍ତି,
କିଛି ଦିନ ତଳେ ରାଇମୋହନଙ୍କ ମୃତ୍ୟୁକୁ ଲୋକେ ଭୁଲି ନଥିଲା ବେଳେ ଆଜି ଲେଡି ଖଳନାୟକ ରାଜେଶ୍ୱରୀଙ୍କ ମୃତ୍ୟୁ ସମସ୍ତଙ୍କୁ ଶତବାଦ କରିଦେଇଛି, ଯାହା ସିନେମା ଶିଳ୍ପ ପାଇଁ ଏକ ଅପୂରଣୀୟ କ୍ଷତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ଓ ଦେବେନ୍ଦ୍ରଙ୍କ ସହ ଅଭିନୟ ଆଦିତ୍ୟ ଏବଂ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।